ଗରିବ ମଧ୍ୟବିତ୍ତ ଆବର ଧନିକ ଗରିବ ମଧ୍ୟବିତ୍ତ ଆବର ଧନିକ କିଏ ବା ଶୁଣିବ କାହା ଅନ୍ତରର ଦୁଃଖ। ଜଣେ ଜଣେ ବଖାଣନ୍ତି ନିଜର ବେଦନା, ଏମିତି ସମୟ ଆଣି ଦେଇଛି କରୋନା। ମୁଁ ପ୍ରବାସୀ ଓଡ଼ିଆ ବୋଲି ନାକ ଟେକୁଛନ୍ତି ସାତ ଆହ୍ନାଦ କରୁଥିଲେ ଯିଏ କାଲି। ମୁଁ ପ୍ରବାସୀ ଓଡ଼ିଆ ବୋଲି ଜଣେ ଗରିବ ପିଲାଟେ କହୁଛେ, ପାଠ ପଢ଼ି ଯେବେ ବେକାର ହୋଇଲି ସମ୍ଭାଳି ନ ପାରି ଭୋକ। ପାଠ ପଢ଼ି ଯେବେ ବେକାର ହୋଇଲି ସମ୍ଭାଳି ନ ପାରି ଭୋକ। ମୁଁ ପର ରାଇଜକୁ ଖଟି ଯାଇଥିଲି ମାଗିବାକୁ ନୁହେଁ ଭିକ। ତମେମାନେ ଆଜି ଦାଦନ କହୁଛ ମତେ ଏ ଦେଶ ପ୍ରଗତିର ମୂଳଦୁଆ ଦେଖ। ତିଆରିଛି ମୋର କତେ ବାସ୍ ମୋର ଏଇ ଦୋଷ ଥିଲା ବୋଲି ଆଜି ନାକ ଟେକୁଛନ୍ତି ସାତ ଆହାନାଦ କରୁଥିଲେ ଯିଏ କାଲି। ମୁଁ ପ୍ରବାସୀ ଓଡ଼ିଆ ବୋଲି ଜଣେ ମଧ୍ୟବିତ୍ତ ପିଲାଟେ କହୁଛି, ଆଜ୍ଞା ପର ରାଇଜରେ ବେପାର ଆଶାରେ ପକେଇଲି ଯେବେ ପାଦ। ମୁଁ ପର ରାଇଜରେ ବେପାର ଆଶାରେ ପକେଇଲି ଯେବେ ପାଦ। ସାଇ ଭାଇ ବନ୍ଧୁ ପଡ଼ିଶା ସଦର କରିଥିଲେ ଶଙ୍ଖନାଦ। ପାହାନ୍ତି ତାରାଟା ଆଜି ହେଲା କ୍ଷଦ୍ୟତିକା। ଏ ଦେଶର ରାଜକୋଷେ ଆୟକରେ ନାମେ ମୁଁ ଭରି ଅଛି ଲକ୍ଷ ଲକ୍ଷ ଟଙ୍କା। କଣ ଏଇଆ ଦେଖିବି ବୋଲି ଆଜି ସାତ ଆହାନାଦ କରୁଥିଲେ ଯେ ନାକ ଟେକୁଛନ୍ତି ସାତ ଆହାନାଦ କରୁଥିଲେ ଯିଏ କାଲି। ଆଜି ନାକ ଟେକୁଛନ୍ତି ସାତ ଆହାନାଦ କରୁଥିଲେ ଯିଏ କାଲି। ମୁଁ ପ୍ରବାସୀ ଓଡ଼ିଆ ବୋଲି ଆଜ୍ଞା ଯେତେବେଳେ ବିଦେଶକୁ ଯାଇଥିଲି ଜଣେ ଧନୀ ପିଲାଟେ କହୁଛି, ଆରେ ଛାତି ଫୁଲେଇକି ନାଚି ଉଠୁଥିଲ ଗାଁ ପୁଅ ଗଲା ବିଦେଶ। ଆରେ ଛାତି କୁଣ୍ଢେ ମୁଟ କରି ନାଚୁଥିଲ ଗାଁ ପୁଅ ଯିବ ବିଦେଶ। ଆଜି କହୁଅଛ ବିଦେଶ ଫେରନ୍ତା, କାଳେ ମଦେହେ କରୋନା କରିଛି ବାସ। ବିଦେଶୀ ମୁଦ୍ରା ମୁଁ କରି କେତେ ଉପାର୍ଜନ, ଏ ଦେଶର ଅର୍ଥନୀତିରେ ଦେଇଅଛି ବଡ଼ ଯୋଗଦାନ। ସେ କଥାକୁ ସବୁ ଆଜି ଯାଉଛନ୍ତି ଭୁଲି, ନାକ ଟେକୁଛନ୍ତି ସାତ ଆହାନାଦ କରୁଥିଲେ ଯିଏ କାଲି। ଆଜି ନାକ ଟେକୁଛନ୍ତି ସାତ ଆହାନାଦ କରୁଥିଲେ ଯିଏ କାଲି। ମୁଁ ପ୍ରବାସୀ ଓଡ଼ିଆ ବୋଲି ଆଜ୍ଞା ପ୍ରବାସୀମାନଙ୍କୁ ଘୃଣା କରନ୍ତୁନି, ରୋଗକୁ ଘୃଣା କରନ୍ତୁ କିନ୍ତୁ ରୋଗୀକି ନୁହେଁ। ଧନ୍ୟବାଦ।